ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ରେସିପି ବନେଇବା। ନୂଆ ରେସିପି, ରେସିପିର ନାଁ ହେଲା ବାଦାମ ବନ୍ଧାକୋବି ରାଇ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧାକୋବି, ବାଦାମ ବନ୍ଧାକୋବି ରାଇ କରିବା ପାଇଁ ମୁଁ ଆଳୁ, ବନ୍ଧାକୋବି, ଗାଜର ଓ ମସଲା ପାଇଁ ନେଇଛି ବାଦାମ, ଶୁଖା ଲଙ୍କା, ପିଆଜ, ରସୁଣ, ଅଦା। ଏସବୁକୁ ଭଲ ଭାବେ ପାଣି ଦେଇ ଚିକ୍କଣ କରି ବାଟି ନେବେ। ଏବେ ମୁଁ କଢ଼େଇକୁ ଗରମ କରି ସେଥିରେ ବନ୍ଧାକୋବି, ଆଳୁକୁ ପକାଇ 15 ମିନିଟ୍ କିମ୍ବା 10 ମିନିଟ୍ ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖି ସିଝେଇ ନେଉଛି। ଲୁଣ, ହଳଦୀ ଆବଶ୍ୟକ ଅନୁସାରେ ପକାଇ ନେବେ ଓ ବିଲାତି ଚାହିଁଲେ ମଧ୍ୟ ଆପଣମାନେ ଏଥିରେ ସିଝେଇ ପାରିବେ। ଚାଲନ୍ତୁ ଏବେ ଆମର କଭର୍ ଦେଇ ସିଝେଇ ନେବା। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଇ ନେଉଛି, ବନ୍ଧାକୋବି ଏକଦମ ସିଝି ଯାଇଛି। ଏବେ ବନ୍ଧାକୋବିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା କଢ଼େଇରୁ। ଏବେ ମୁଁ କାଢ଼ି ନେଇଛି। ଏବେ ସେଇ କଢ଼େଇରେ ମୁଁ ଏବେ ସୋରିଷ ତେଲ ଦେଇ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ସୋରିଷ ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବାଟିକି ରଖିଥିଲେ ବାଦାମ ସବୁ, ବାଦାମ ଯେଉଁ ମସଲା ସବୁ ବାଟିକି ରଖିଥିଲେ, ପିଆଜ ପକାଇ ନେବା। ପିଆଜ ଟିକେ ଲାଲ ହେଇଗଲେ ତେଜପତ୍ର ପକାଇ ନେବା ଓ ବିଲାତି ମଧ୍ୟ ଚାହିଁଲେ ଆପଣମାନେ ଏବେ ପକାଇ ପାରିବେ। ମୁଁ ଏବେ ପକାଇ ନେଇଛି। ଏବେ ମସଲାକୁ ଏବେ ଏଥିରେ ଆମେ ଢାଳି ନେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଯଦି କଢ଼େଇରେ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇ ପୁଣି ମସଲା କଷି ନେବେ। ଏହିପରି ମୁଁ ଦୁଇଥର ମସଲାରେ ପାଣି ଦେଇ କଷି ନେଇଛି। ମସଲାରୁ ତେଲ ଦେଖନ୍ତୁ ଛାଡ଼ିଗଲାଣି ଓ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ମୁଁ ଯେଉଁ ସିଝେଇକି ରଖିଥିଲି ବନ୍ଧାକୋବି, ଆଳୁ, ଗାଜର, ସେସବୁକୁ ସେଇ ମସଲାରେ ପକାଇକି ଗ୍ୟାସ୍ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 10 ମିନିଟ୍ କଭର୍ ଦେଇ ନେବା। ଦେଖନ୍ତୁ, ଏବେ ଆମର ବାଦାମ ବନ୍ଧାକୋବି ରାଇ ଏକଦମ ବନିଗଲାଣି। ଯଦି ଆପଣମାନେ ଏହିପରି ବନେଇବାକୁ ଚାହୁଁଛନ୍ତି ଘରେ, ନିଶ୍ଚୟ ବନାନ୍ତୁ ଓ କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କର ବନ୍ଧାକୋବି ବା ବାଦାମ ବନ୍ଧାକୋବି ରାଇ କିପରି ଲାଗିଲା? ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।